ଆଜି ଓଡ଼ିଶାରେ ଘରେ ଘରେ ଚିତଉ ଅମାବାସ୍ୟା ପାଳିତ ହେଉଛି। ମା ମାନେ ନଡ଼ିଆ, ଗୁଡ଼ ଆଉ ଅରୁଆ ଚାଉଳରେ ଏ ପିଠା ପ୍ରସ୍ତୁତ ହୁଏ। ଦେଖନ୍ତୁ, ମୁଁ ବି କରିଛି। ମାନଙ୍କରେ ସାଧାରଣତଃ ଏ ପିଠା ପୋଖରୀ ଗଡ଼ିଆ ମାନଙ୍କରେ ଗେଣ୍ଡା ଶାମୁକାକୁ ଅର୍ପଣ କରାଯାଇଥାଏ। ଏଠି ବଜାରରେ ରହିଛୁ, ଏଠି ଗଡ଼ିଆ ନାହିଁ ନା ପୋଖରୀ ନାହିଁ, କିଛି ନାହିଁ। ଆମ ଘର ଆଗରେ ଆଜି ବର୍ଷା ହେଇଛି, ପାଣି ପୁରା ଢେଲା ପାଣି ଅଛି। ଆମେ ସେଇ ପାଣିରେ ଗେଣ୍ଡା ଶାମୁକା ନାଁରେ ଅର୍ପଣ କରିଦବୁ ପିଠା। ଚିତଉ ପିଠା ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଭୋଗ ଲଗାଯାଏ। ଆସନ୍ତୁ ଦେଖିବେ, ମୁଁ ଯାଉଛି। ଆସନ୍ତୁ, ଘର ଆଗରେ ଯୋଉ ଗଡ଼ିଆ ହେଇଛି ନା, ସେଇ ଗଡ଼ିଆରେ ଗେଣ୍ଡା ଶାମୁକାକୁ ଅର୍ପଣ କରିକି ଆମେ ଆସିବୁ। ଦେଖନ୍ତୁ ଦେଖନ୍ତୁ, ଆମେ ନେଇକି ଯାଉଛୁ। ଚାଲନ୍ତୁ ଦେଖିବା ଆମ ପୋଖରୀ ଗଡ଼ିଆ କୋଉଠି ଦାଣ୍ଡରେ ହେଇଛି। ଲାଇଟ୍ ଦେଇଦିଅ ମତେ। ହଁ, ଦେଖାଉଛି। ଗେଣ୍ଡା ଶାମୁକା ସମସ୍ତ